ସମୟ ପୂର୍ବରୁ ସରିଲା କାମ, ଉଠିଲା ତିନି ରଥର ଚାରି ନାହକ, ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। କାର୍ଯ୍ୟ ଆରମ୍ଭରୁ ଛବିଶ ଜଣ ସେବକ କରୋନା ପଜିଟିଭ୍ ହେବା ପରେ ଲାଗୁଥିଲା ରଥ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହୋଇପାରେ। ହେଲେ ଏଥର ଜଗାର ଇଚ୍ଛା କିଛି ଅଲଗା ଅଛି। ସମୟର ଯଥେଷ୍ଟ ପୂର୍ବରୁ ତିନି ରଥ କାମ ସରିଯିବ ବୋଲି କୁହାଯାଉଛି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ନଅ ଦିନ ଆଗରୁ ଆଜି ତିନି ରଥର ଚାରିନାହାକୁ ଉଠାଇଛନ୍ତି ଭୋଇ ସେବକ ମହାରଣା। ଏହି ସମୟରେ ଭୋଇ ସେବକଙ୍କ ହରିବୋଲରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି, ଯେଉଁଟାକି ଦିଅଁବା ଶୀତଳ ଷଷ୍ଠୀ ପୂର୍ବରୁ ଚାରି ଯେଉଁଟାକି ଚକ ଅକ ଥାକ ହେବା ଏବଂ ଦଣ୍ଡା ଉଠିବା ଏବଂ ଗରଗରା ପଡ଼ିବା ବଳଗଡ଼ ଯେଉଁଟାକି ପୋଲଗଡ଼ ମଡ଼ା ହେବା, ଆଜି ବି ମହାପ୍ରଭୁଙ୍କର ତିନି ରଥର ଚାରି ନାକା ଉଠିବା, ଏସବୁ କାଳିଆ ସାଆନ୍ତଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି। ଜୟ ଜଗନ୍ନାଥ। ନିହାତି ଭାବରେ ଆମେ ଉତ୍ସାହିତ, କାରଣ ପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ବର୍ଷ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସରିଅଛି। ଯେମିତି ଦେଖିବେ ଆମର ଶୀତଳ ଷଷ୍ଠୀ କାଲି, ଆଜି ଦିଅଁ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ, କିନ୍ତୁ ଶୀତଳ ଷଷ୍ଠୀକୁ ଆମର ଚକ ଖଟେ ନେବା କଥା, କିନ୍ତୁ ଆମ ଶୀତଳ ଷଷ୍ଠୀ ଯଥେଷ୍ଟ ଗୋଟେ ଦିନ ପୂର୍ବରୁ ଆମର ଚାରି ନାଗଟାରେ ନିତ୍ୟ ସରିଛି। ଏଥିରୁ ଅନୁମାନ କରିହେଉଛି ପ୍ରଭୁଙ୍କର ବହୁତ ଇଚ୍ଛା ତାଙ୍କ କାର୍ଯ୍ୟ କିନ୍ତୁ ଶୀଘ୍ର ସମ୍ପାଦିତ ହେଉ। ଶୀତଳ ଷଷ୍ଠୀ ଦିନ ତିନି ରଥର ସମସ୍ତ ଚକ ଅଖ ଡେରାଯିବାର ଥିଲେ ମଧ୍ୟ ଏହାର ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ସମସ୍ତ ବୟାଳିଶଟି ଚକ ସହ ଏକୋଇଶ ଅଖ ସଂଯୋଗ ହୋଇ ଡେରାଯାଇଥିଲା। ଏବେ ଚାରି ନାହାକା ସମୟ ପୂର୍ବରୁ ଉଠିଛି। ସେପଟେ ଆଜି ଜଣେ ରୂପକାର ସେବକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏହା ରଥ ନିର୍ମାଣ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଚାରି ନାହାକା ଉଠିବା ପରେ ଗୁଜ ଜଳଯନ୍ତ୍ର ସ୍ଥାପନ ଚାଲିଛି। ଏହାପରେ ଛନ୍ଦା ଗୟଳ ପକାଇ ତୀଖ ଗୁଜ ଓ ଶାଲଗୁଜ ସଂଯୋଗ କରାଯାଇ ଚଉଦ ନାହାକୁ ଉଠିବ। ଅନ୍ୟପଟେ ସୁରୁଖୁରୁରେ ରଥଖୋଳାରେ ରଥ ନିର୍ମାଣ ଚାଲିଥିବା ଜିଲ୍ଲାପାଳ କହିଛନ୍ତି, ଚାରିଟା ଗୟଳ ଆମର ଟେକା ହେଇପାରୁନି, ଟେକା ନହେଲା ସେ କାମ ରହିଲା, ସେଥିରେ ଯେଉଁ ସମୟ ଲାଗିବ ସେ ସମୟ ପୁଣି କାଲି ଆମର ହବ, ତେଣୁକରି ଆଜି ସେ କାମଟା ଯଦି ଛିଣ୍ଡିଗଲା ଚାରିଟା ଗୟଳ ପୁଣି ପଶିକି ମୋଡ଼ା ହେଇଯିବ, କାଲିକି ଆମକୁ ଆହୁରି ହାଲୁକା ମିଳିଯିବ। ଗୟଳ କାମ ପରେ ଏଇ ଖାଲି ବର୍ତ୍ତମାନ ଚାଲିଛି ଗୟଳ, ଗୟଳ ବର୍ତ୍ତମାନ ଚାରି ଭିତରେ ପଡ଼ିଛି ଆହୁରି ଗଣ୍ଡେ ଗୟଳ, ଇଏ ଗଣ୍ଡା ଗୟଳ ହଣା ସରିଲେ ସବୁ ତ ଗୟଳ ହଣା ହବ, ତାପରେ ଜୋକା ପୋକା ସବୁ ତିଆରି ହେଇକି ଥୁଆ ହେଇଛି, ଆଉ ଯାହା ଚିରା ହବ ହଣା ହବ, ଏମିତି ସବୁ ତା ପଛ ଚାଲିଛି। ବିଲକୁଲ ଆମର ରଥ ଖୋଲା କାମ ସବୁ ମାନେ ଫୁଲ ସ୍ପିଡ୍ରେ ଚାଲିଛି ଆଉ ଟାଇମ୍ ଲାଇନ୍ ଭିତରେ ଆମେ କମ୍ପ୍ଲିଟ୍ କରୁଛୁ। ଆଜିର ଡେଟ୍ରେ 198 ସେବକମାନେ କାମରେ ଲାଗିଛନ୍ତି ଆଉ ନୂଆ କିଛି ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଭିତରେ କେହି ପଜିଟିଭ୍ ରିପୋର୍ଟ ହେଇନାହାନ୍ତି। ନୂଆ ଲୋକ ଯେଉଁମାନେ ବେଳେବେଳେ ଟିମ୍ରେ ଆଡ୍ ହେଉଛନ୍ତି ତାଙ୍କର ସମସ୍ତଙ୍କର ଟେଷ୍ଟିଂ କରାହେଉଛି। ସେ ନୂଆ ଲୋକଙ୍କର ଭିତରେ ଜଣେ ରୂପକାର ସେବକ କାଲି ପଜିଟିଭ୍ ବାହାରିଛନ୍ତି, ବଟ୍ ସେ କାମରେ ଲାଗିନଥିଲେ, ଆମେ ତାଙ୍କୁ କୋଭିଡ୍ ଫାସିଲିଟିଜ୍ ଏବେ ସିଫ୍ଟ କରୁଛୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଛି ଚାରି ନାହାକା। ଅନ୍ୟପଟେ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। କେବଳ ଅପେକ୍ଷା ଛତିଶା ନିଯୋଗ ବୈଠକ ପରେ ଚୂଡ଼ାନ୍ତ ହେବ ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ଓ ଏସ୍ଓପି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।